ଆଜି ଆମେ ବିଜ୍ଞାନର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ପଢ଼ିବା ପାଇଁ ଯାଉଛୁ। ଆମର ଚତୁଃପାର୍ଶ୍ୱରେ ଥିବା ପରିବେଶରେ ଘଟୁଥିବା ପରିବର୍ତ୍ତନ ବିଷୟରେ ଆଜି ଆମେ ପଢ଼ିବା। ତ ଆମ ଚତୁଃପାର୍ଶ୍ୱରେ ଥିବା ପରିବର୍ତ୍ତନ କେତେ ପ୍ରକାର, ସେଇ ପରିବର୍ତ୍ତନ କି କି ପ୍ରକାର ପରିବର୍ତ୍ତନ ଆମେ ଆଜି ଦେଖିବା। ତ ପରିବର୍ତ୍ତନ ମୁଖ୍ୟତଃ ଦୁଇରେ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଭୌତିକ ପରିବର୍ତ୍ତନ, ଆଉ ଗୋଟେ ହେଉଛି ରାସାୟନିକ ପରିବର୍ତ୍ତନ। ଆଚ୍ଛା, ତୁମ ଘରମାନଙ୍କରେ ଆମେ ଦେଖିଥିବା ଯେ ଆମେ ରନ୍ଧା ଯାଇଥିବା ଖାଦ୍ୟ ପଦାର୍ଥ ଯଦି କିଛି ସମୟ ବା କିଛି ଦିନ ପର୍ଯ୍ୟନ୍ତ ରହିଯାଏ, ତେବେ ତାହା ଖରାପ ହେଇଯାଇଥାଏ। କିମ୍ବା କଟା ଯାଇଥିବା ଫଳ ଓ ପନିପରିବା ଯଦି କିଛି ସମୟ ପର୍ଯ୍ୟନ୍ତ ଆମେ ବାହାରେ ରଖିଦେବା, ତେବେ ତାହାର ରଙ୍ଗରେ ପରିବର୍ତ୍ତନ ଆସିଯାଇଥାଏ। କିମ୍ବା ଛୋଟ ଲୁହା ଖଣ୍ଡଟିକୁ ଯଦି ଆମେ ବାହାରେ କିଛି ସମୟ ପାଇଁ ଫୋପାଡ଼ି ଦେଇଥିବା, ତେବେ ତାହା ଜଳ ଓ ବାୟୁ ସଂସ୍ପର୍ଶ ଆସି ତାହା ଦେହରେ କଳଙ୍କି ଲାଗିଯାଇଥାଏ। ତ ଏଇଭଳି ଭାବେ କିଛି ପରିବର୍ତ୍ତନ ଘଟିଥାଏ, ଯେଉଁ ପରିବର୍ତ୍ତନ କେତେକାଂଶ ତାହା ପୁନରାବସ୍ଥାକୁ ଫେରି ଆସିଥାଏ, ଆଉ କିଛି ପରିବର୍ତ୍ତନ ତାହା ପୁନରାବସ୍ଥାକୁ ଫେରି ଆସି ନଥାଏ। ତ ଯେଉଁ ପରିବର୍ତ୍ତନରେ ପଦାର୍ଥ ଗୋଟିଏ ନୂତନ ପଦାର୍ଥରେ ପରିଣତ ହୋଇ ତାର ପୁନରାବସ୍ଥାକୁ ଫେରି ଆସିଥାଏ, ତାହାକୁ ଆମେ ଭୌତିକ ପରିବର୍ତ୍ତନ କହିଥାଉ। ଏବଂ ଯେଉଁ ପରିବର୍ତ୍ତନରେ ପଦାର୍ଥ ଗୋଟେ ନୂତନ ପଦାର୍ଥରେ ପରିଣତ ହୋଇଯାଇଥାଏ, ତାହାକୁ ଆମେ ରାସାୟନିକ ପରିବର୍ତ୍ତନ କହିଥାଉ। ଲୁହାରେ କଳଙ୍କି ଲାଗିବା ହେଉଛି ଗୋଟିଏ ରାସାୟନିକ ପରିବର୍ତ୍ତନ। ଏବଂ ଯଦି ଆମେ ଗୋଟିଏ ସରୁ ତାରଟିଏ ନେବା ଏବଂ ସରୁ ତାରକୁ ବଙ୍କା କରି ଇଂରାଜୀ ଅକ୍ଷର 8 ତିଆରି କରିବା, ତେବେ ପୁଣି ଥରେ ସେଇ ଇଂରାଜୀ ଅକ୍ଷର 8କୁ ଆମେ ସିଧା କରି ପୁନଶ୍ଚ ତାର ଆମେ ପାଇପାରିବା, ଯାହାକୁ ଆମେ କହିପାରିବା ଭୌତିକ ପରିବର୍ତ୍ତନ। କିମ୍ବା ଯଦି ଆମେ ଜଳକୁ ଉତ୍ତପ୍ତ କରିବା, ତେବେ ତାହା ଜଳୀୟ ବାଷ୍ପରେ ପରିଣତ ହୋଇଯାଏ। ସେଇ ଜଳୀୟ ବାଷ୍ପ ପୁଣି ଥରେ ଜଳରେ ମଧ୍ୟ ଆମେ ତାକୁ ଥଣ୍ଡା କରି ପରିଣତ କରିପାରିବା। ତ ଆମେ ବର୍ତ୍ତମାନ ଦେଖିବା ଯେ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ କ'ଣ, କେଉଁ କେଉଁ ନିର୍ଦ୍ଦିଷ୍ଟ ପଏଣ୍ଟ ଅଛି ଯିଏକି ଏହି ଦୁଇଟି ପରିବର୍ତ୍ତନକୁ ପାର୍ଥକ୍ୟ କରାଉଛି। ପ୍ରଥମେ ଦେଖିବା ଆମେ, ଭୌତିକ ପରିବର୍ତ୍ତନରେ କୌଣସି ପ୍ରକାର ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ତା ଅର୍ଥ ଆମେ ଯଦି ଜଳକୁ ଥଣ୍ଡା କରିବା, ତ ତାହା ଅତିଶୟ ଥଣ୍ଡା ହୋଇ ବରଫରେ ପରିଣତ ହୋଇଯାଇଥାଏ। ଠିକ୍ ସେଇ ବରଫକୁ ପୁଣି ଥରେ ଗରମ କରି ଆମେ ଜଳ ପାଇପାରିବା। ତ ଏଠାରେ ଆମେ କ'ଣ ନୂତନ ପଦାର୍ଥ ପାଇଲେ କି? ନା, ଆମେ ସେଇ ଜଳ ହିଁ ପାଇଲେ। ଠିକ୍ ସେଇଭଳି ଆମେ ଯଦି ଗୋଟିଏ ଲୁହା ଖଣ୍ଡଟିଏ ନେବା, ଲୁହା ଖଣ୍ଡଟିକୁ ଆମେ ବାହାରେ ଫୋପାଡ଼ି ଦେବା, କିଛି ଦିନ ଗଲା ପରେ ତାହା ଦେହରେ କଳଙ୍କି ଲାଗିଯିବ। ସେଇ କଳଙ୍କି ପୁନଃ ଲୁହାର ଆମେ ପୁନଶ୍ଚ ଲୁହା ପାଇପାରିବା ନାହିଁ। ତ ଏଠାରେ ଗୋଟେ ନୂଆ ପଦାର୍ଥ ସୃଷ୍ଟି ହୋଇଛି। ତେଣୁକରି ଏହାକୁ ରାସାୟନିକ ପରିବର୍ତ୍ତନ କୁହାଗଲା, ଏହାକୁ ଭୌତିକ ପରିବର୍ତ୍ତନ କୁହାଗଲା। ଆମେ ଦ୍ୱିତୀୟ ପାର୍ଥକ୍ୟକୁ ଆସିବା। ଏହା ଏକ ଅସ୍ଥାୟୀ ପରିବର୍ତ୍ତନ। ତ ଭୌତିକ ପରିବର୍ତ୍ତନ ହେଉଛି ଗୋଟେ ଅସ୍ଥାୟୀ ପରିବର୍ତ୍ତନ, ତା ଅର୍ଥ ଏହାର ପୁନରାବୃତ୍ତି ହେଇପାରିବ। କିନ୍ତୁ ରାସାୟନିକ ପରିବର୍ତ୍ତନ ହେଉଛି ଗୋଟେ ସ୍ଥାୟୀ ପରିବର୍ତ୍ତନ, ଏହାର ଅର୍ଥ ଏହା ପୁନରାବୃତ୍ତି ହେଇପାରିବ ନାହିଁ। ପୁଣି ଆସିବା, ରାସାୟନିକ ପରିବର୍ତ୍ତନ ଘଟିଲା, ରାସାୟନିକ ପରିବର୍ତ୍ତନ ଘଟିଲା ବୋଲି ଆମେ ଜାଣିବା କିପରି? ଯଦି ଉକ୍ତ ପ୍ରତିକ୍ରିୟାରେ ବା ଆମେ ଯେଉଁ ପ୍ରତିକ୍ରିୟାଟି କରୁଥିବା ବା ଯେଉଁ ପରିବର୍ତ୍ତନଟି ଘଟିବ, ସେଇ ପରିବର୍ତ୍ତନ ହେଉଛି ରଙ୍ଗରେ ପରିବର୍ତ୍ତନ ଘଟିଲା, ତାର ଅବସ୍ଥାରେ ପରିବର୍ତ୍ତନ ଘଟିଲା, ତାର ସ୍ୱାଦରେ ପରିବର୍ତ୍ତନ ଘଟିଲା କିମ୍ବା ତାର ଆକାରରେ ଯଦି ପରିବର୍ତ୍ତନ ଘଟିଲା, ତେବେ ଆମେ ଜାଣିବା ଯେ ରାସାୟନିକ ପରିବର୍ତ୍ତନ ଘଟିଛି ବୋଲି। ଆମେ ଗୋଟେ ମ୍ୟାଗ୍ନେସିୟମ୍ ପାତ ନେବା। ଗୋଟେ ମ୍ୟାଗ୍ନେସିୟମ୍ ପାତକୁ ଯଦି ଆମେ ଜାଳିବା, ତେବେ ତାହା ଅକ୍ସିଜେନର ଉପସ୍ଥିତିରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହେଇଯିବ। ଏବଂ ସେଇ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ଟା ତାହା ମ୍ୟାଗ୍ନେସିୟମର ଆକାର ଠାରୁ ସମ୍ପୂର୍ଣ୍ଣ ଭିନ୍ନ ରୂପେ ପାଇପାରିବା। ତ ଏଠି ଆକାର ପରିବର୍ତ୍ତନ ଘଟିଲା। ପୁଣି ସ୍ୱାଦରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। ଆମେ ନିହାତି ଭାବେ ଆମେ ଯଦି ଦେଖିବା, କିନ୍ତୁ ଭୌତିକ ପରିବର୍ତ୍ତନରେ ସେଇଭଳି କୌଣସି ପ୍ରକାର ପରିବର୍ତ୍ତନ ଘଟିନଥାଏ, ନା ରଙ୍ଗରେ, ନା ଅବସ୍ଥାରେ, ନା ସ୍ୱାଦରେ, ନା ଆକାରରେ। ପୁନଶ୍ଚ ଆମେ ଆକାରରେ ସାମାନ୍ୟ ପରିବର୍ତ୍ତନ ଘଟିଲେ ମଧ୍ୟ ପୁଣି ଥରେ ଆମେ ସେଇ ଆକାର ପୁଣି ଥରେ ପାଇପାରିବା। ତ ଏହା ପ୍ରତ୍ୟାବର୍ତ୍ତୀ, ଏହା ଅପ୍ରତ୍ୟାବର୍ତ୍ତୀ। ତ ଆମେ ବହୁତ ଗୁଡ଼ିଏ ଉଦାହରଣ, ଆମ ଦୈନନ୍ଦିନ ଜୀବନରେ ବହୁତ ଗୁଡ଼ିଏ ଉଦାହରଣ ନେଇପାରିବା, ଯେମିତି କାଠ ଜଳିବା, ଖାଦ୍ୟର ପରିପାକ ଘଟିବା, ଲୁହାରେ କଳଙ୍କି ଲାଗିବା, ଏ ସମସ୍ତ ରାସାୟନିକ ପରିବର୍ତ୍ତନର ଉଦାହରଣ ହେଇପାରିବ। ଜଳ ଓ ବରଫ, ଜଳ ବରଫରେ ପରିଣତ ହେବା ଇତ୍ୟାଦି ଭୌତିକ ପରିବର୍ତ୍ତନର ଉଦାହରଣ ହେଇପାରିବ। ଆଚ୍ଛା, ରାସାୟନିକ ପରିବର୍ତ୍ତନକୁ ଯଦି ଆମେ ଗୋଟେ ସଂକେତ କିମ୍ବା ପ୍ରତୀକ ମାଧ୍ୟମରେ ଲେଖିବା, ତେବେ ତାହା ରାସାୟନିକ ପ୍ରତିକ୍ରିୟାରେ ପରିଣତ ହେବ। ଏବଂ ସେହି ସଂକେତ ବା ପ୍ରତୀକ ମାଧ୍ୟମରେ ଲେଖି ତାକୁ ଆମେ ରାସାୟନିକ ସମୀକରଣ ବୋଲି କହିବା। ରାସାୟନିକ ସମୀକରଣଟି ପ୍ରସ୍ତୁତ କଲା ବା ରାସାୟନିକ ପ୍ରତୀକଟି ପ୍ରସ୍ତୁତ କରିବା ସମୟରେ ଆମେ ଯେଉଁ ଦୁଇଟି ପଦାର୍ଥ ପ୍ରଥମେ ନେଇଥାଉ ଏବଂ ତାଙ୍କୁ ନେଇ ଆମେ ପ୍ରଥମେ ପ୍ରତିକ୍ରିୟାଟି କରାଇଥାଉ, ପ୍ରଥମ ଦୁଇଟି ପଦାର୍ଥକୁ ଆମେ ପ୍ରତିକାରକ ବୋଲି କହିଥାଉ ବା ଏବଂ ଯାହା ତାର ଉତ୍ପାଦ ବାହାରେ, ତାହା ଆମେ ଡାହାଣ ସାଇଡ଼ରେ ଲେଖିଥାଉ। ତ ରାସାୟନିକ ସମୀକରଣ ଲେଖିବା ଦ୍ୱାରା ଆମେ ଯେକୌଣସି ଗୋଟେ ପ୍ରତିକ୍ରିୟାକୁ ବହୁତ ସଂକ୍ଷିପ୍ତ, କ୍ଷୁଦ୍ର ଏବଂ ସରଳ ଭାବରେ ଜାଣିପାରୁଛୁ। ତ ଇଏ ଥିଲା ଏକ ସମ୍ୟକ ଧାରଣା ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଖୁସି ହେବି। ଧନ୍ୟବାଦ।